ନମସ୍କାର ଦର୍ଶକ ବନ୍ଧୁ, Legal and Property Advisory by Angel ଗାଇଡ଼ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ଆମର ଆଡ଼ଭାଇସ୍ର ବିଷୟବସ୍ତୁ ହେଉଛି ଗୋଟେ ପ୍ରପର୍ଟି, ଗୋଟେ ଘର। ପ୍ରପର୍ଟି ଭିତରେ ଆମର ଘର ଆସେ, ଜାଗା ଆସେ, ପ୍ଲଟ୍ ଆସେ। ତ ଆମେ ଯେତେବେଳେ ଗୋଟେ ଘର ବା ଜାଗା କିମ୍ବା ଫ୍ଲାଟ୍ କିଣୁଛେ, ଫ୍ଲାଟ୍ କିଣିବା ପୂର୍ବରୁ ଆମେ କେଉଁ ସବୁ ନିୟମକୁ ମାନିବା ଉଚିତ, ପ୍ରଥମ କ'ଣ କ'ଣ କନସଲ୍ଟ କରିବା ଉଚିତ? କାରଣ ସମସ୍ତେ, ମାନେ ଅଧିକାଂଶ ଜାଗାରେ ଆମେ ଦେଖୁ, ଲୋକମାନେ ଫ୍ଲାଟ୍ କିଣି ସାରିଲା ପରେ କହିବେ, ଏତେ ଅସୁବିଧା ହେଉଛି, ବିଲ୍ଡର ଆମକୁ ହ୍ୟାଣ୍ଡ ଓଭର ଦେଉନି, ଆମେ ଘର ପରେ ରହିପାରୁନୁ, ପୋଜିସନ୍ ପାଉନୁ। ଜାଗା କିଣିଲା ପରେ କହନ୍ତି, ନା ନା, ଜାଗାର ପଟ୍ଟା ନାହିଁ, କବଲା ନାହିଁ, ଏଠି ସବୁ ଡିସ୍ପ୍ୟୁଟ୍ ଥାଏ। ତ ଏସବୁ ଡିସ୍ପ୍ୟୁଟ୍ ହବା ପରେ ଲୋକମାନେ ଆଡ଼ଭୋକେଟ୍ ମାନଙ୍କ ପାଖକୁ ଯାଆନ୍ତି, ପ୍ରପର୍ଟି ଆଡ଼ଭାଇଜର ମାନଙ୍କ ପାଖକୁ ଯାଆନ୍ତି। ସେଇ ସବୁ ସମସ୍ୟାର ପ୍ରଥମ କାରଣ ହେଉଛି ସେଇଠି। ଲୋକମାନଙ୍କୁ ପ୍ରଥମେ କିଣିବା ପୂର୍ବରୁ କୌଣସି ସାର୍ଟିଫାଏଡ୍ ଲିଗାଲ ବା ପ୍ରପର୍ଟି ଆଡ଼ଭାଇଜର ପାଖକୁ ଯିବା ଉଚିତ। ମୁଁ ଆଉଥରେ ବି କହୁଛି, certified legal and property advisor ପାଖକୁ ଯାଆନ୍ତୁ। ପ୍ରତ୍ୟେକ ଲୋକ ସମସ୍ତଙ୍କୁ ଉପଦେଶ ଦେବା ବହୁତ ସହଜ। ଲୋକ ଘରେ ବସିକି ଉପଦେଶ ଦେଇଦେବେ, ଏଇ ଜାଗାରେ ଜାଗା କିଣନ୍ତୁ, ସେଇ ଜାଗାରେ ଜାଗା କିଣନ୍ତୁ। ବଟ୍ ସେମାନେ ସେତିକି ସାର୍ଟିଫାଏଡ୍ କି? ଯେମିତି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲାବେଳେ ଆପଣ ଜଣେ ଏନସିଏଫଏମ୍ ସାର୍ଟିଫାଏଡ୍ ପ୍ରଫେସନାଲ ପାଖକୁ ଯାଉଛନ୍ତି ନା, ମ୍ୟୁଚୁଆଲ ଫଣ୍ଡରେ କେଉଁ ଜାଗାରେ ମୁଁ ଫଣ୍ଡ ଇନଭେଷ୍ଟମେଣ୍ଟ କଲେ ମୋର ରିଟର୍ନ ଅଧିକା ଆସିବ? ଅଦରୱାଇଜ ଯଦି ଆପଣ ସାର୍ଟିଫାଏଡ୍ ଫାଇନାନ୍ସିଆଲ ଇନଭେଷ୍ଟର ପାଖର ସଜେସନ୍ ନ ନେଇକି ଯଦି ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ରିଟର୍ନ ପାଇପାରିବେ କି? ପାଇପାରିବେନି। ସିମିଲାରଲି ପ୍ରପର୍ଟି କେସ୍ରେ ମଧ୍ୟ ଆପଣ ଜଣେ ସାର୍ଟିଫାଏଡ୍ ପ୍ରପର୍ଟି ଆଡ଼ଭାଇଜର ବା ସାର୍ଟିଫାଏଡ୍ ଲୟର ମାନଙ୍କ ଠାରୁ, ରେଜିଷ୍ଟର୍ଡ ଲୟର ମାନଙ୍କ ଠାରୁ ପ୍ରପର ଆଡ଼ଭାଇସ୍ ଅନ୍ ରିଟେନ୍ର ଆଡ଼ଭାଇସ୍ ନିଅନ୍ତୁ। କୌଣସି ଜାଗା କିଣିବା ପୂର୍ବରୁ, ଘର କିଣିବା ପୂର୍ବରୁ ଲିଗାଲ ଆଡ଼ଭାଇଜରଙ୍କଠୁ ତାଙ୍କ ଲେଟର ହେଡ଼୍ରେ ରିଟେନ୍ ଆଡ଼ଭାଇସ୍ ନିଅନ୍ତୁ। କାରଣ ଲୋକ ଭର୍ବାଲି ବହୁତ କିଛି କହିଦେବେ। ପ୍ରପର୍ଟି ଲାଇନରେ ଦଲାଲ ମାନଙ୍କର, ଏଜେଣ୍ଟ ମାନଙ୍କର ସଂଖ୍ୟା ବହୁତ ଅଧିକା। ଲୋକ ବହୁତ ଆରାମରେ ଆପଣଙ୍କୁ କହିଦେବେ, ଏଇଟା ଆମେ 2 ବର୍ଷ ସାରିଦେବୁ, ଏଇଟା ବର୍ଷକରେ ସାରିଦେବୁ, ଏଇଟା 3 ମାସରେ ସରିଯିବ। ଏଇଟା ବହୁତ ବଡ଼ ବଡ଼ ଡ୍ରିମ୍, ସ୍ୱପ୍ନ ଦେଖିଲା ଭଳିଆ ରଙ୍ଗୀନ ଦୁନିଆର ଚାକଚକ୍ୟ ଦେଖେଇଦେବେ। କିନ୍ତୁ ଲେଖିକି କେତେ ଜଣ ଦେବେ ଆପଣଙ୍କୁ? ତ ଯେଉଁମାନେ ସାର୍ଟିଫାଏଡ୍, ଯେଉଁମାନେ ଅଥେଣ୍ଟିକେଟ୍ ଲିଗାଲ ଆଡ଼ଭାଇଜର ବା ଯେଉଁମାନେ ସାର୍ଟିଫାଏଡ୍ ପ୍ରପର୍ଟି ଆଡ଼ଭାଇଜର, ଯେଉଁମାନଙ୍କୁ ରେରା ଅଲରେଡ଼ି ସାର୍ଟିଫାଏ କରିଛି, ଯେଉଁ ପ୍ରପର୍ଟି ଆଡ଼ଭାଇଜର ମାନଙ୍କୁ ବା ଯେଉଁମାନେ ବାର୍ ଆସୋସିଏସନର ଅଲରେଡ଼ି ଲୟର୍ସ ଅଛନ୍ତି, ସେମାନଙ୍କଠାରୁ ରିଟେନ୍ରେ ଆପଣ ପ୍ରପର୍ଟିର ଆଡ଼ଭାଇସ୍ ନିଅନ୍ତୁ। ତାପରେ କୌଣସି ଫ୍ଲାଟ୍, ପ୍ରପର୍ଟି, ଘର, ଜାଗା କିଣନ୍ତୁ, ସୋ that ଆପଣଙ୍କୁ କିଣି ସାରିଲା ପରେ କୌଣସି ସମସ୍ୟାର ସମାଧାନ, କୌଣସି ସମସ୍ୟା ହେବ ନାହିଁ। ଆପଣ ସ୍ମୁଥଲି ଲିଗାଲ ପ୍ରୋସିଡ଼ିଓର ଯାହା ବି ଅଛି ପ୍ରପର୍ଟି ଆକ୍ୱିଜିସନର, ତାକୁ କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଷ୍ଟେପ୍ରେ, ନେକ୍ସଟ ଅଧ୍ୟାୟରେ ମୁଁ ଆପଣଙ୍କୁ ବତେଇବି କେଉଁ ପ୍ରପର୍ଟି ଆଡ଼ଭାଇଜର ବା କେଉଁ ପ୍ରଫେସନାଲ ଲୟର ବା ପ୍ରପର୍ଟି ଲିଗାଲ କନସଲଟାଣ୍ଟକୁ ଆପଣ ଚୁଜ୍ କରିବେ before purchasing any flat or property. I will suggest in the next episode. Thank you for now. Good night. ନମସ୍କାର।